ନଡ଼ିଆ ଯେତେବେଳେ ଘରେ ଥିବ ନା, ଏମିତି ବନାନ୍ତୁ ପିଠା ଆଉ ଖାଆନ୍ତୁ। କମେଣ୍ଟ ନିଶ୍ଚୟ କରନ୍ତୁ ଯେ ପିଠା କେମିତି ଲାଗିଲା। ମଲ୍ଲି ଫୁଲ ପରି ଧଳା ଧଳା ଆଉ ପାଉଁରୁଟି ପରି ଫୁଲା ଫୁଲା ପିଠା, ପାଟିରେ ଦେଲେ ମିଳେଇଯିବ, 100 ଶତକଡ଼ା ଗ୍ୟାରେଣ୍ଟି। ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଅନୁରୋଧ ରହିଲା, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ତ କରିବେ ହିଁ। ଚାଲନ୍ତୁ ବନେଇ ନେବା ପିଠା। ତ ନମସ୍କାର ଦର୍ଶକ ବନ୍ଧୁ। ଏଇ ପିଠାରେ ନା ଅଛି ବିରି, ନା ମେଥି, ନା ଇନୋ, ନା ସୋଡ଼ା, କିଛି ନାହିଁ। ଅନଲି ଅରୁଆ ଚାଉଳ ଆଉ ନଡ଼ିଆ। ନଡ଼ିଆର ଚୋପାଟା ଟିକେ ଛଡ଼େଇ ଦେବେ, ପିଠା ଦେଖିବାକୁ ବହୁତ ହ୍ୱାଇଟ୍ ହେବ, ବହୁତ ଫ୍ଲଫି, ବହୁତ ବଢ଼ିଆ। ତ ଚାଉଳକୁ 2-3 ଘଣ୍ଟା ବତୁରେଇ ଦେବେ, ଅରୁଆ ଚାଉଳକୁ। ବାସ୍, ତାପରେ ନଡ଼ିଆ ସହିତ ଗ୍ରାଇଣ୍ଡିଙ୍ଗ କରି ନେଇକି ଓଭରନାଇଟ୍ ଛାଡ଼ିବେ ନିଶ୍ଚୟ। ଓଭରନାଇଟ୍ ଛାଡ଼ିଦେଲେ ସେ ଆପେ ଆପେ ପାଗ ହେଇଯିବ ପିଠାର, ଆଉ ଏତେ ଫ୍ଲଫି ବନିବ କି ଆପଣ ବି ଚିନ୍ତା କରିପାରିବେନି। ସକାଳ ହେଲେ କରେଇ ବସେଇଲେ, ବାସ୍, କରେଇରେ 2 ଡ୍ରପ୍ ତେଲ ଦେବେ। ତେଲ ଦେଇକି ପିଠାକୁ ଢାଳିବେ। ଢାଳି ନେଇକି, ଢାଙ୍କୁଣି ନେଇକି, ଢାଙ୍କୁଣି ଉପରେ ହାତରେ ଟିକେ ପାଣି ବୁଲେଇ ଦେବେ। ଆଉ ତେଲ ଦେବା ଦରକାର ନାହିଁ। ଗୋଟେ ପରେ ଗୋଟେ ପିଠା ଆରାମସେ ଉଠିବ, କାହିଁକି ନା ନଡ଼ିଆରେ ଟିକେ ତେଲ ଥାଏ ନା। ତେଣୁ ଆଦୌ ତେଲ, ଘିଅ କୌଣସି କିଛି ଦରକାର ନାହିଁ। ପ୍ରଥମ ପିଠାଟାକୁ ଜଷ୍ଟ ଟିକେ ତେଲ କିମ୍ବା ଘିଅରେ କରିବେ, 2 ଡ୍ରପ୍ ଘିଅ, ବାସ୍, ହେଇଗଲା ପିଠା। ଦେଖନ୍ତୁ, ବହୁତ କରି ଖାଆନ୍ତୁ ନା, ଚିନି ବି ଦରକାର ନାହିଁ। ଖୁବ୍ ସୁନ୍ଦର ଖାଇପାରିବେ, ସମସ୍ତେ ଖାଇପାରିବେ, ବଡ଼ରୁ ସାନ ପର୍ଯ୍ୟନ୍ତ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟେ ନିଶ୍ଚୟ କରିବେ।